ଦେଖନ୍ତୁ ସାଙ୍ଗମାନେ, ଏବେ କରେଇ ବସେଇକି ସେଥିରେ ତେଲ ଦେଇଦେଇଛି। ଦେଖନ୍ତୁ, ସେଥିରେ ଏବେ ସୁଜି ପକାଇ ଦେଇଛି। ଆଜି ଟିକେ ଆମେ ସୁଜି ସିମେଇ ଉପମା କରିବା, ଠିକ୍ ଅଛି? ଏବେ ସୁଜି ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏ ମୁଁ ଭାଜିବି। ଦେନ୍ ସୁଜି କାଢ଼ି ସାରିକି ଆଉ ଟିକେ ତେଲ ଦେବି, ପୁଣି ମୁଁ ସିମିଆକୁ ଭାଜିବି। ସିମିଆ ସେମିତି ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସୁଜିକୁ କାଢ଼ି ନେଇଛି, ଠିକ୍ ଅଛି? ଏବେ ତେଲ ଦେଇକି ମୁଁ ସିମିଆକୁ ଭାଜୁଛି। ସେମିତି ସିମିଆ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବି, ଦେନ୍ ତାକୁ କାଢ଼ିଦେବି ଆଉ, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏବେ ସିମିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ସୁଜି ସିମିଆ କାଢ଼ି ସାରିଲା ପରେ ମୁଁ ସେଥିରେ ତେଲ ଦେଇ ଦେଇଥିଲି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ପାନ ମଧୁରୀ ପକାଇଦେଲି। ପାନ ମଧୁରୀ ପକାଇ ଦେଇକି ସେଥିରେ ଏବେ ମାନେ ଆପଣମାନେ ଯେତିକି ମିଠା ଖାଇବା ପାଇଁ ଚାହିଁବେ। ଆମେ ଟିକେ ଅଧିକ ମିଠା ଖାଉ ନା, ମୁଁ ସେଥିପାଇଁ ଟିକେ ଅଧିକ ଚିନି ପକାଇ ଦେଇଛି। ଏବେ ଚିନିଟା ମେଲ୍ଟ ହେଲା ଯାଏ ଏମିତି ଘାଣ୍ଟିବା। ପାଣିଟା ଫୁଟିଲା ପରେ ଆମେ ଆସ୍ତେ ଆସ୍ତେ ସେଥିରେ ସୁଜି ସିମିଆ ପକାଇବା। ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବେ, ବୁଝିଲେ? ଲୁଣଟା ମୁଁ ଭୁଲି ଯାଇଥିଲି କହିବା ପାଇଁ। ପାଣି ଫୁଟିଲେ ଆମେ ଆସ୍ତେ ଆସ୍ତେ ସୁଜି ପକାଇବା। ସୁଜି ପକାଇ ସାରିଲା ପରେ ସିମେଇକୁ ପକାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ଫୁଟିଲା ପରେ ମୁଁ ସେଥିରେ ସିମିଆକୁ ପକାଇ ଦେଇଛି, କାରଣ ସିମିଆଟା ଟିକେ ମେଲ୍ଟ ହେବାକୁ ଟାଇମ୍ ନେବ ନା, ସେଥିପାଇଁ ସିମିଆକୁ ପକାଇ ଦେଇଛି। ସିମିଆ ଟିକେ ଫୁଟି ସାରିଲା ପରେ ମୁଁ ସେଥିରେ ସୁଜିକି ପକାଇକି ଘାଣ୍ଟିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସେଥିରେ ଫାଷ୍ଟ ତ ସିମିଆ ପକାଇ ଦେଇଥିଲି, ଏବେ ସେଥିରେ ସୁଜି ପକାଇ ଦେଇଛି, ଦେଖିଲେ? ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ମାନେ ଉପମା ଭଳିଆ ପୁରା ଝୁଣଝୁଣ ହେଲା ଯାଏ ବୋଲି ଆମେ ଏବେ ତାକୁ ଘାଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ସୁଜି ସିମିଆ ଉପମା ଏବେ ରେଡ଼ି। ଆଉ ଟିକେ ହେବ, ଆଉ ଟିକେ ଝୁଣଝୁଣ ହେବ। ଆଉ ମୁଁ ତାକୁ ଟିକେ ଏମିତି ଏମିତି ଖେଳେଇ ଦେଲେ ଆଉ ଟିକେ ଶୁଖା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ସୁଜି ସିମିଆ ଉପମା ରେଡ଼ି, ଦେଖିଲେ ତ? ଚାଲନ୍ତୁ, ଏବେ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସୁଜି ସିମିଆ ଉପମା ରେଡ଼ି। ଆସନ୍ତୁ ଖାଇବୁ, ପୁରା ଟେଷ୍ଟି ଲାଗୁଛି, ବୁଝିଲେ ତ? ଥରେ ଏମିତି ଏମିତି କରିକି ଖାଆନ୍ତୁ, ଦେନ୍ ମୋତେ ଜଣେଇବେ।